ପଞ୍ଚାୟତ, ସୁଶାନ୍ତ ପରିଡ଼ା। କ'ଣ କହିବେ, ଆପଣଙ୍କ ପଞ୍ଚାୟତ ଏତେ ବଡ଼ ଅନୁଷ୍ଠାନ କରାଯାଉଛି, କିଭଳି? ବହୁତ ଶୃଙ୍ଖଳିତ ସହକାରେ ବର୍ତ୍ତମାନ ସ୍ଥାନୀୟ ଆମର ଯେଉଁ ସୁରକ୍ଷା ସମିତି ଆଉ ସ୍ଥାନୀୟ ପ୍ରଶାସନ ମାଧ୍ୟମ ମିଳିତ ଇଏ ମଧ୍ୟରେ ବର୍ତ୍ତମାନ ଚାଲିଛି। 5 ଲକ୍ଷ ଲୋକଙ୍କର ଯେଉଁ ମାନେ ଆସିବେ ଯିବେ, ଯେଉଁ ଦର୍ଶନ କରି ବାବାଙ୍କୁ କେମିତି ଶୃଙ୍ଖଳିତ ସହକାରେ ଯିବେ, ତା ପାଇଁ ସୁ ବନ୍ଦୋବସ୍ତ କରାହେଇଛି। ପାର୍କିଂ ବ୍ୟବସ୍ଥା କିଭଳି କରାଯାଇଛି? ପାର୍କିଂ ବ୍ୟବସ୍ଥା ତାଙ୍କର ଯେଉଁ ସୁରକ୍ଷା ମଞ୍ଚ ଅଛି, ତାଙ୍କର ଆମର 2ଟା ପଞ୍ଚାୟତର ସେମାନଙ୍କର ନେତୃତ୍ୱରେ ଆଉ ବରିଷ୍ଠ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କ ବ୍ୟବସ୍ଥା ସେ ଚଲେଇଛନ୍ତି। ଆମର ଯାହା ଯେତିକି ସୁବିଧା ସୁଯୋଗ ଯେମିତି ଆମର ପଞ୍ଚାୟତ ତରଫରୁ ଆମେ ଦେବା କଥା, ଆମେ ସେତିକି ଦେଇ ଚାଲୁଛୁ। ମୁଁ ବାବା ବାଲି କପିଳେଶ୍ୱରଙ୍କର ମନ୍ଦିର ପରିଚାଳନା କମିଟିର ସଭାପତି ମଦନ ମୋହନ ମହାପାତ୍ର। ଆଜି ଶୈବରାତ୍ରିରେ ଯେଉଁ ନୀତିକାନ୍ତି କରାଯାଇଛି, ରାତି 1 ଘଟିକାରୁ ମନ୍ଦିର ଖୋଲାଯାଇଛି, ଏପର୍ଯ୍ୟନ୍ତ ଠାକୁର ନୀତିକାନ୍ତି ଚାଲିଛି। ଆଜି ଜାଗର ଯାତ୍ରା ଉଦଯାପନ ରାତି 3 ଘଟିକାରେ ମହାଦୀପ ଉଠିବ ବୋଲି ପ୍ରଶାସନ ଏବଂ ଆମ ଉଦ୍ୟମରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦିନ ତମାମ ଠାକୁରଙ୍କର ପ୍ରାୟ ଅଷ୍ଟପ୍ରହର, 8 ପ୍ରହରରେ ଗୋଟେ ଗୋଟେ ନୀତି ଚାଲିଛି। ଯେଉଁ ନୀତି ଚାଲିଛି 8ଟା ନୀତିକାନ୍ତି, 8ଟା 17 ପ୍ରକାର, 17 ପ୍ରକାର ପ୍ରସାଦ ଏବଂ 17 ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଉଦଯାପନ ରାତ 3 ଘଟିକାରେ କରାଯିବ। ତାପରେ ଦୈନନ୍ଦିନ ନୀତି, ପ୍ରତ୍ୟେକ ଦିନ ତା ପରଦିନ ନୀତି ଆରମ୍ଭ କରାଯିବ। ଆଉ